ଏବେ ହାଟ ସौदा କରିବା ପାଇଁ ବାହାରିଲୁ ଭାଇର ମୋର। ଗାଡ଼ି ଏବେ ଷ୍ଟାର୍ଟ ହେଲା, ଆମେ ଚାଲିଲୁ ହାଟ ସौदा କରିବା ପାଇଁ। ଧାନ ବିକିବା ପାଇଁ ଗଲେ ଧାନ ରେଟ୍ ବି ବହୁତ କମ୍, 25 କିଲୋକୁ 450 ଟଙ୍କା ହେଲା। ଆମେ ଯାଇକି ହାଟରେ ପହଞ୍ଚିଗଲୁ। ହାଟରେ ପ୍ରବଳ ଲୋକ ଥିଲେ, ପରିବା ଦାମ ବହୁତ ଅଧିକା ଥିଲା। ଆଳୁ 3 କିଲୋକୁ ଥିଲା 50 ଟଙ୍କା, ବିଲାତି 60, ବାଇଗଣ 30, ଏସବୁ ରେଟ୍ ହାଇ ଥିଲା। ଆମେ ତାପରେ ବି ହାଟ ସौदा କରିକି ଆମେ ଲାଷ୍ଟକୁ ଆମେ ଗୋଟି ପାନ କିଣିଲୁ ଭାଇଙ୍କ ପାଖରୁ। ଆମେ ଡେଲି କିଣୁ, ଗୋଟି ପାନ କିଣିକି ଆମେ ବାହାରି ଗଲୁ ଘରକୁ।